ହାଏ, ନମସ୍କାର। ମୁଁ ଲକି, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼୍ରେ। ଆଜିର ରେସିପିରେ ଆମେ ଦେଖିବା ଛୋଲେ ଓ ସମୋସା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛୋଲେ ବନେଇବା ପାଇଁ ମୁଁ ଏଠି ନେଇଛି 150 ଗ୍ରାମ କାବୁଲି ବୁଟ, ଯାହାକୁ ମୁଁ ପୁରା ଓଭର ନାଇଟ୍ ଭିଜେଇ ରଖିଥିଲି। ଗୋଟିଏ ପିଆଜ, ଦୁଇଟି ଲଙ୍କା, ସବୁ ଶୁଖିଲା ଗୋଟା ମସଲା, କସୁରୀ ମେଥି, ଧନିଆ ପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଦା ଓ ରସୁଣର ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର, ତେଲ। ସମୋସା ବନେଇବା ପାଇଁ ମୁଁ ଏଠି ନେଇଛି ଚାରୋଟି ଆଳୁ, ଧନିଆ ପତ୍ର, ଗୋଟିଏ ଗାଜର, ଜୁଆଣି, ଗୋଟିଏ ପିଆଜ, ଜିରା, ଧନିଆ ପାଉଡ଼ର, ଅଦା ରସୁଣର ପେଷ୍ଟ, ଲୁଣ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଗୋଟିଏ ପିଞ୍ଚ ବେକିଂ ସୋଡ଼ା, ଗ୍ରୀନ୍ ମଟର, ହିଙ୍ଗୁ, ତେଲ, ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର ଓ ମଇଦା ଗୋଟିଏ କପ୍। ପ୍ରଥମେ ଆମେ ମଇଦାରେ ଗୋଟିଏ ପିଞ୍ଚ ସୋଡ଼ା ପକାଇବା। ସେଥିରେ ଅଳ୍ପ ଜୁଆଣି ଓ ଗୋଟିଏ ଚାମଚ ଲୁଣ ପକାଇବା। ଗୋଟିଏ ବଡ଼ ଚାମଚ ତେଲ ପକାଇ ତାକୁ ମିକ୍ସ କରି ଏମିତିକା ହୋଇସାରିବା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ଚକଟି ନେବା। Do ready ହୋଇସାରିବା ପରେ ସେଥିରେ ଅଳ୍ପ ତେଲ ଲଗାଇ ତାକୁ କଭର୍ କରି 30 ମିନିଟ୍ ଯାଏ ଏମିତି ରଖିନେବା। ସେ ଟାଇମ୍ରେ ଚାଲନ୍ତୁ ଛୋଲେ ବନେଇ ନେବା। ଗୋଟିଏ ପ୍ରେସର୍ କୁକର୍ରେ କାବୁଲି ବୁଟ ଓ ସମୋସା ପାଇଁ ଆଳୁ ପକାଇବା। ସେଥିରେ ଗୋଟିଏ ବଡ଼ ଚାମଚ ଲୁଣ ପକାଇ ତାକୁ ମିକ୍ସ କରିବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 4ରୁ 5ଟି ହୁଇସିଲ୍ ଆସିବାକୁ ଦେବା। ଏବେ ଗୋଟିଏ କଡ଼େଇରେ 2 ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ ସେଥିରେ ଆମେ ରଖିଥିବା ସବୁ ଶୁଖିଲା ଗୋଟା ମସଲାକୁ ପକାଇ 10 ସେକେଣ୍ଡ ଯାଏଁ ଭାଜି ନେବା। ତାପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ସେଥିରେ 1.5 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ପକାଇ ସେଥିରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭାଜିବା। ସେଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇ ତାକୁ ଭାଜି ନେବା। ତାକୁ 10 ସେକେଣ୍ଡ ଯାଏଁ ଭାଜିବା। ସେଥିରେ ଆମେ ବନେଇ ରଖିଥିବା ଟମାଟୋ ପ୍ୟୁରିକୁ ପକାଇ ପୁରା କଷି ନେବା। ସେଥିରେ 2 ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା। ସେସବୁ ଭଲରେ ଭାଜି ହୋଇସାରିବା ପରେ ଆମେ ବଏଲ୍ କରି ରଖିଥିବା ବୁଟକୁ ପକାଇବା। ତାକୁ ମିକ୍ସ କରିବା। ଦେଖନ୍ତୁ, ବୁଟ ଭଲ ଭାବରେ ସିଝି ସାରିଛି। ତାକୁ ଏମିତି 5 ମିନିଟ୍ ଯାଏଁ ଆଉ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଗ୍ୟାସ୍ ଅଫ୍ କରିଦେବା। ଏବେ ସମୋସାର ଷ୍ଟଫିଂ ବନେଇବା ପାଇଁ ଗୋଟିଏ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହୋଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଭାଜି ହୋଇସାରିବା ପରେ ସେଥିରେ ଗୋଟିଏ ଚାମଚ ଅଦା ଓ ରସୁଣର ପେଷ୍ଟକୁ ପକାଇ ଭାଜି ନେବା। ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। 2ଟି ଟମାଟୋର ପ୍ୟୁରିକୁ ପକାଇ ତାକୁ ଭଲ ଭାବରେ କଷି ନେବା। ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ରକୁ ପକାଇ ତାକୁ ଭାଜି ନେବା। ସେଥିରେ ଅଳ୍ପ ପାଣି ପକାଇ ଅଳ୍ପ ସମୟ ଯାଏଁ ଭାଜିବା। ତାପରେ ଆମେ ସେଥିରେ ଗାଜର ଓ ଗ୍ରୀନ୍ ମଟରକୁ ପକାଇବା। ସେଥିରେ ଆମେ 1 ଟି ସ୍ପୁନ୍ ଲୁଣ ପକାଇ ତାକୁ ମିକ୍ସ କରିବା। ସେଥିରେ ଅଳ୍ପ ପାଣି ଦେଇ ପରିବାକୁ ପୁରା ସିଝିବା ଯାଏଁ ଭାଜି ନେବା। ପରିବା ସବୁ ସିଝି ସାରିବା ପରେ ଆମେ ସିଝେଇ ରଖିଥିବା ଆଳୁକୁ ପକାଇ ମିକ୍ସ କରିନେବା। ତାକୁ ଏମିତି କୁକ୍ ହେବାକୁ ଦେବା 5 ମିନିଟ୍ ଯାଏଁ। ସେସବୁ କୁକ୍ ହେଇସାରିବା ପରେ ସେଥିରେ ଧନିଆ ପତ୍ରକୁ ପକାଇ ଗ୍ୟାସ୍ ଅଫ୍ କରିନେବା। ଆମେ ଯେଉଁ ଡୋକୁ ବନେଇ ରଖିଥିଲେ ସେ ଡୋକୁ କାଢ଼ି ତାକୁ ପୁଣି ଟିକେ ଚକଡ଼ି ନେବା। ଏମିତି ଛୋଟ ଛୋଟ ବଲ୍ କରି ତାକୁ ରାଉଣ୍ଡ ସେପ୍ରେ ବେଲି ନେବା। ତାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ହାଫ୍ ହାଫ୍ କରି କାଟି ନେବା। ଗୋଟିଏ ପୋର୍ସନ୍କୁ ଧରି ଆମେ ତା'ର ଏଡ଼୍ଜରେ ପାଣିକୁ ଲଗେଇ ଏମିତି ଚିପକେଇ ଦେବା। ଏମିତି ପ୍ରେସ୍ କରି ତାକୁ ଗୋଟିଏ କୋନ୍ ସେପ୍ ଦେବା। ସେଥିରେ ଆମେ ବନେଇ ରଖିଥିବା ଆଳୁର ଷ୍ଟଫିଙ୍ଗକୁ ଦେଇଦେବା। ପୁଣି ସେଇ ଏଡ଼୍ଜରେ ଅଳ୍ପ ପାଣି ଲଗେଇ ତାକୁ ପ୍ରେସ୍ କରି ନେବା। ଏମିତି ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିଦେବା। ଏଇଭଳି ସବୁ ସମୋସାକୁ ବନେଇ ନେବା। ସମୋସା ଛାଣିବା ପାଇଁ ଆମେ ଗୋଟେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇସାରିବା ପରେ ସେଥିରେ ଆମେ ତିଆରି କରି ରଖିଥିବା ସବୁ ସମୋସାକୁ ପକାଇବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣି ନେବା। ଦେଖନ୍ତୁ ସମୋସା ଗୋଲ୍ଡେନ୍ କଲର୍ ହେଇସାରିଲାଣି, ତ ତାକୁ ଆମେ ବାହାର କରି ନେବା। ସବୁ ସାମଗ୍ରୀ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।